ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ। ଆଜି ଶନିବାର ଥିଲା, କ'ଣ ରୋଷେଇ କରିବି ମୋର ତ ଟେନସନ୍ ଗୋଟେ। ତ ସମସ୍ତେ ଶୁଣିଲେ ହସିବେ, ତ ମୁଁ କ'ଣ କରିବି। ତ ସେଥିପାଇଁ ଟିକେ ଆଳୁ ବାଇଗଣ ଫୁଟାଇ ଦେଇଥିଲି ବଡ଼ି ପକାଇକି। ଆଉ ଏଇଟା ହେଉଛି ଆମର ପିଆଜ ରସୁଣ ଭାଜି ଦେଇଥିଲି, ଶୁଖିଲା ଲଙ୍କା ଭାଜିକି ନେଇ ଆସିଥିଲି। କାହିଁକିନା ବୋଇତାଳୁ ଚକଟା, ବୋଇତାଳୁ ବଘରା କିଏ ଖାଇଥିବ ମୋତେ ଜଣାଇବେ କମେଣ୍ଟରେ। କାହିଁକିନା ଏଇଟା ମୁଁ କୋଲକାତାରେ ଖାଇଥିଲି, ବହୁତ ଟେଷ୍ଟ ହେଇଥିଲା। ତ ମୁଁ ବୋଇତାଳୁ ପ୍ରଥମେ ଟିକେ ତେଲ ଦେଇକି ଭାଜି ନେଇଥିଲି, ତାକୁ ସ୍ଲୋ ଆଞ୍ଚରେ ସିଝେଇ ନେଇଥିଲି ଭଲ ଭାବରେ, ଯେମିତି ସିଝି ଯାଇଥିଲା। ସେ ପୁରା ସିଝିକି ପାଣିଟା ଯେମିତି ମରିଯିବ, ପାଣି ଯେମିତି ନ ବାହାରେ, ପାଣି ଥିଲେ ଭଲ ଲାଗିବନି। ତାକୁ ନେଇ ଆସିକି ଭଲ ଭାବରେ ଲୁଣ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଚକୁଡ଼ି ଦେଇଥିଲି। ବେଶୀ ରାଗ କରିନଥିଲି, କାହିଁକିନା ଆମ ଘର ଲୋକ ବେଶୀ ରାଗ ଖାଆନ୍ତିନି, କିନ୍ତୁ ଆଜ୍ଞା ମୁଁ ବହୁତ ରାଗ ଖାଏ, ଲଙ୍କା ଖାଏ। ତ ମୁଁ ତାକୁ ଭଲ ଭାବରେ ଚକୁଡ଼ି ଦେଇଥିଲି। ଏଇଟା କିନ୍ତୁ ଗରମ ଭାତରେ ଗୋଳେଇକି ଖାଇଲେ ବହୁତ ଟେଷ୍ଟ ହୁଏ। ଆଉ ମୁଁ ଦେଇଥିଲି ଚକୁଡ଼ି କରିକି ବାପାଙ୍କ ପାଇଁ ବାଢ଼ି ଦେଇଥିଲି। ବାପା କହିଲେ ଏଇଟା କ'ଣଟା ଭଲ, ନୂଆ ରେସିପିଟା ଭଲ ଲାଗୁଛି। ତ ମୁଁ ସେଇଠୁ କହିଲି ଏଇଟା ମୁଁ କୋଲକାତାରେ ଖାଇଥିଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ।